ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୁଣେ ଗସ୍ତ କାର୍ଯ୍ୟକ୍ରମ ପୂର୍ବାହ୍ନ ଏଗାରଟାରେ ପ୍ରଥମେ ପୁଣେ ମହାନଗର ନିଗମ ପରିସରରେ ଶ୍ରୀ ଛତ୍ରପତି ଶିବାଜୀ ମହାରାଜଙ୍କ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିବେ ପ୍ରଧାନମନ୍ତ୍ରୀ ଏହି ପ୍ରତିମୂର୍ତ୍ତି ଅଠରଶହ ପଚାଶ କିଲୋଗ୍ରାମ ଧାତୁରେ ନିର୍ମିତ ଏବଂ ଏହାର ଉଚ୍ଚତା ପ୍ରାୟ ନଅ ଦଶମିକ ପାଞ୍ଚ ଫୁଟ୍ ରହିଛି ଏହାପରେ ପୂର୍ବାହ୍ନ ସାଢ଼େ ଏଗାରଟାରେ ପୁଣେ ମେଟ୍ରୋ ରେଳ ପ୍ରକଳ୍ପର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ଏହି ପ୍ରକଳ୍ପ ପୁନେର ସହରୀ ସୁବିଧା ପାଇଁ ବିଶ୍ୱସ୍ତରୀୟ ଭିତ୍ତିଭୂମି ପ୍ରଦାନ କରିବ ଚବିଶ ଡିସେମ୍ବର ଦୁଇହଜାର ଷୋହଳରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଏହି ପ୍ରକଳ୍ପର ଭିଭିପ୍ରସ୍ତର ସ୍ଥାପନ କରାଯାଇଥିଲା ଏଗାର ହଜାର ଚାରିଶହ କୋଟିରୁ ଅଧିକ ମୂଲ୍ୟରେ ଏହି ପ୍ରକଳ୍ପ ନିର୍ମାଣ କରାଯାଉଛି ଦିନ ବାରରେ ଏକାଧିକ ବିକାଶମୂଳକ ପ୍ରକଳ୍ପର ଭିଭିପ୍ରସ୍ତର ସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଛି ଏହାପରେ ପ୍ରଧାନମନ୍ତ୍ରୀ ମୁଲାମୁଥା ନଦୀ ପ୍ରକଳ୍ପର ନବୀକରଣ ଏବଂ ପ୍ରଦୂଷଣ ହ୍ରାସର ମୂଳଦୁଆ ପକାଇବେ ପ୍ରାୟ ଏକ ହଜାର ଅଶୀ କୋଟିରୁ ଅଧିକ ମୂଲ୍ୟର ପ୍ରକଳ୍ପରେ ନଦୀର ନଅ କିଲୋମିଟର ଅବବାହିକାର ନବୀକରଣ କାର୍ଯ୍ୟ କରାଯିବ ଏହା ସହ ଆର୍କେ ଲକ୍ଷ୍ମଣ ଆର୍ଟ ଗ୍ୟାଲେରୀ ମ୍ୟୁଜିୟମ୍ର ଉଦ୍ଘାଟନ ଏବଂ ସିମ୍ବିଓସିସ୍ ବିଶ୍ୱବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହକୁ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି